Audio Jungle. ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ମୁମ୍ବାଇ ଆକ୍ରମଣ ପରି ପୁଣି ଦେଶକୁ ଥରାଇବାକୁ ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ର। ପିଏମ୍ ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। Audio Jungle. Mumbai ଆକ୍ରମଣ ପରି ପୁଣି ଦେଶରେ ଆତଙ୍କ ଖେଳାଇବାକୁ ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ର। ଗୁରୁବାର ଦିନ ଜାମ୍ମୁ କାଶ୍ମୀରର ନାଗ୍ରୋଟାଠାରେ ଏକ ଟ୍ରକ୍ରେ ଜେସ୍ ଆତଙ୍କବାଦୀଙ୍କ ଆକ୍ରମଣ ପରେ ସତର୍କତା ଅବଲମ୍ବନ କରିଛନ୍ତି କେନ୍ଦ୍ର ସରକାର। 26/11 ପରି ଦେଶକୁ ପୁଣି ଆତଙ୍କିତ କରିବା ପାଇଁ ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ର ହୋଇଥିଲା। Audio Jungle. ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ବୈଦେଶିକ ସଚିବ ତଥା ବରିଷ୍ଠ ଗୁପ୍ତଚର ପ୍ରତିଷ୍ଠାନର ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି। 26/11ରେ ହୋଇଥିବା ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ବାର୍ଷିକ ଅବସରରେ ଆତଙ୍କବାଦୀମାନେ ପୁଣି ଥରେ ଦେଶକୁ ଥରାଇ ଦେବା ପାଇଁ ଯୋଜନା କରିଥିଲେ। ସୂଚନାଯୋଗ୍ୟ, ଗୁରୁବାର ଦିନ ଜାମ୍ମୁ କାଶ୍ମୀରର ନାଗ୍ରୋଟା ସ୍ଥିତ ସୁରକ୍ଷା ବାହିନୀ ଏକ ଏନକାଉଣ୍ଟରରେ ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଜେସ୍ ଏ ମହମ୍ମଦର ଚାରିଜଣ ଆତଙ୍କବାଦୀକୁ ହତ୍ୟା କରିଥିଲେ। ଏହି ଘଟଣା ସମ୍ପର୍କରେ ସୂଚନା ଦେଇ ଆଇଜି ମୁକେଶ ସିଂ କହିଛନ୍ତି ଯେ ନାଗ୍ରୋଟା, ଜାମ୍ମୁ କାଶ୍ମୀରର ଆତଙ୍କବାଦୀଙ୍କ ନିକଟରୁ ବହୁ ପରିମାଣରେ ଅସ୍ତ୍ରଶସ୍ତ୍ର ମିଳିଛି। 11 AK-47 rifle, ତିନୋଟି ପିସ୍ତଲ, 29 ଗ୍ରେନେଡ୍, ମୋବାଇଲ ଫୋନ୍, compass, ଗୁଳି ଏବଂ ଅନ୍ୟାନ୍ୟ ଉପକରଣ ଜବତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆତଙ୍କବାଦୀଙ୍କୁ ଚିହ୍ନଟ କରାଯାଇ ନାହିଁ, ସେ କହିଛନ୍ତି। ତେବେ ଜମ୍ମୁ ଶ୍ରୀନଗର ରାଜପଥର ସମସ୍ତ ପଏଣ୍ଟକୁ ଆମେ ସତର୍କ କରିଥିଲୁ। ସମସ୍ତ ପଏଣ୍ଟରେ ପୋଲିସ ଏବଂ ସିଆରପିଏଫ୍ କର୍ମଚାରୀ ନିୟୋଜିତ ହୋଇଥିଲେ। ଯାଞ୍ଚ ସମୟରେ ଏକ ଟ୍ରକ୍କୁ ଅଟକାଇ ଦିଆଯାଇଥିଲା। ସନ୍ଦେହ କରାଯାଉଥିବା ବେଳେ ଟ୍ରକ୍ଟି ଖୋଜାଖୋଜି ବେଳେ ଡ୍ରାଇଭର ଖସି ପଳାଇଥିଲା। ଏହି ସମୟରେ ସୁରକ୍ଷା ବାହିନୀ ଉପରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଏହି ଏନକାଉଣ୍ଟର ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା। ଏଥିରେ ସୁରକ୍ଷା ବାହିନୀକୁ ବିପୁଳ ପରିମାଣର ଗୁଳିଗୋଳା ବର୍ଷଣ କରାଯାଇ ଗ୍ରେନେଡ୍ ମଧ୍ୟ ଫିଙ୍ଗି ଦିଆଯାଇଥିଲା। ତେବେ ଏବେ ବି ମଧ୍ୟ ଆତଙ୍କବାଦୀମାନେ ତାଙ୍କ ଷଡ଼ଯନ୍ତ୍ର ଜାରି ରଖିଛନ୍ତି। ମୁମ୍ବାଇ ଆକ୍ରମଣ ପରି ପୁଣି ଦେଶକୁ ଥରାଇବାକୁ ଚାହୁଁଛନ୍ତି ପାକିସ୍ତାନ ଆତଙ୍କବାଦୀ ଏବଂ ଏଥିରେ ସେ ବହୁ ବଡ଼ ବଡ଼ ଧରଣର ଷଡ଼ଯନ୍ତ୍ର ଜାରି ରଖିଛନ୍ତି। କିନ୍ତୁ ଏଥିପାଇଁ ମୋଦି ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି କରିଛନ୍ତି ଏବଂ ଏଥିରେ ଭାରତୀୟ ସେନା ମଧ୍ୟ ସଜାଗ ରହିଥିବା ଜଣାପଡ଼ିଛି। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।